नमस्कार जगन्नाथ आउ गोटे फ्रेश ब्लॉग को बहुत स्वागत। तो सामने गोटे कम निमापड़ा आसली मुझे काकटपुर आसली काकटपुर भिडियो बहुत सारा कमेंट था आ गोटे कमेंट बारंबार था गोटे होटेल उपर तो से जगह जाए पहुंची देखिए कमी कौन अच्छी आपने मैंने कमेंट करते से कमेंट पढ़ी मुझे आगे कमेंट करूँ तो चलो जा काकटपुर पाखा भी सही 25 किलोमीटर मतलब हम भिडियो आगे देखो जब भल लगे से लाइक सेयर कर भूलिए तो सांग मैंने आपंकर जेहतु बहुत सारा कमेंट आसला प्रीवियस काकटपुर वीडियो रे महावीर होटल को थोड़े भाई आसतु तो आसी पहुंचे देखो होटल महावीर तो भितर जी देखिए कौन कौन सब आइटम हो आंबियंस सब आगे पार्सल कर रखाई सब घाट पार्सल जाट सब रोसे चलिए पचपटे पूरा चूल्हे रोसे चलिए सब पूरा काठ रोस तथे भाई कत वर्ष होटेल अपने सब आइटम बनाऊ सब चिंगुड़ी अच्छी मटन महुर घाट साधा मिक्स नुह पनीर सब महुर पार्सल नौ लोक नहीं घर खेबे देखते महुर बनाई कौन चिंगुड़ी आगे मैं पड़ी चिंगुड़ी नुह पानिया जलंग सब चार गोटे प्रकार बुधवार मानते सब बार अनुसार तो मटन टाइम रेडी गहली बास देख जिन पहुंची यहाँ कौन कहला पूरा कल पा है ये सब अफे कला मटन टाइम पहुंची देखने कस लगुनि ये पूरा अलग प्रकार है ग्रेविटा देखते पूरा मऊ ये रहा घाट कलरा आलु चिप्स यहाँ हो मिलटा टोटाल आउ एक्सट्रा मुझे मगेज शाग मुग यहाँ तो नुआ हाट काकटपुर रोड टाइप आम जाइए फास्ट कौन कर मटन झोल लगे ही खाया आलु पड़ी देखो भाई बास्ना कौन कह देख मटन देखते तो कस हो रे भाई न खाई कहीदेवि बास्ना जो भाई होनी खाया दरकार नहीं बास्नार पेट पड़ज ये चर्बीटा टी ओहो हो गरम अच्छे प्रबल सांगे सा मटन बाहर जो भाई मतलब कमेंट करते भाई धन्यवाद जो भी भल खाया मिले से गली देखा मिले ठीक ना नहीं भाई बास्ना जो हो कौन कह अलग प्रकार सब मोबाइल हुए नी आज कौन ये मटन पे ना मोबाइल किसी नु मोबाइल भी कम पड़ जाओ जदि मत रेटिंग देवा पड़े ना 10 रु 12 देवी कौन हो भाई जो अच्छा बड़ा लोक भाई तुम फास्ट खाओ तापर पर भिड बनब कम कही ना भिड बनु बोले तो जो फास्ट भाई खाई धर जो भल लगे तेल कह घाट घाट मुझे भाग कर मटन भल खाई तब जो मटन पीस ओहो ग्रेविटा देखो तो पूरा पतला खाली मंस मंस आपको कहते मटन जल मन खाती पूरा देसी खासी जो कहते गाँव देसी खासी गोबाल प्राय
କହିଦେଉଛି, କାକଟପୁରର ଦୁଇଟା ହୋଟେଲ୍ରେ ମଟନ୍ ଭିଡ଼ିଓ କରିଥିଲି, ସେଇଟା ତାହେଲେ ୱାନ୍ ଅଫ୍ ଦି ବେଷ୍ଟ, ଏଇଟା ହେଉଛି ବେଷ୍ଟ। ଏଇଟା ହେଉଛି ଶାଗ ମୁଗ, ଟିକେ ସାଧା ଟିକେ ଖାଇବା। ଦେଖ ହେଇଯିବ, ଯେଉଁ ସାଧା ଖାଉଛୁ ନା ପୁଣିପାରିବିନି। ଏଇଟା ହେଉଛି ଏଠିକାର ମେନ୍ ଜିନିଷ, ଯେଉଁଟା ହେଲା ଘାଣ୍ଟ। ଦେଖନ୍ତୁ କେତେ ପଡ଼ିଛି ଚିଙ୍ଗୁଡ଼ି, ଦେଖିଲେ ତ ପ୍ରତି ବାଇଟ୍ ଆପଣଙ୍କୁ ଚିଙ୍ଗୁଡ଼ି ମିଳିବ। ଯେମିତି କହିଲେ ପାଞ୍ଚ ପ୍ରକାର ମାଛ ମିଶିକି ହେଉଛି। ହଁ ଝୋଳ ନା ମଟନ୍ ନା, ଖାଲି ଝୋଳ ଦିଅନ୍ତୁ ବାସ ବାସ। ନାଇଁ ନାଇଁ ଭାଇ ଖାଇ ହେବନି, ଦେଖିଲେ ଝୋଳଟା କେମିତି ହେଇଛି, ଝୋଳ ଭାଇ ଟେକ୍ସଚର୍ଟା ଦେଖନ୍ତୁ, ଜାଣିପାରିବି କ'ଣ ହେଇଛି, ଦେଖିଲେ ତ ମହୁ ପୁରା ବା। କେଉଁ ଜାଗାରେ ଖାଇଛି, ଖାସି ମଟନ୍ ଖାଇଛି, କିନ୍ତୁ ତା ଭଳିଆ ଟେଷ୍ଟ ନୁହଁ। ପୁରା କମ୍ ତେଲ ମସଲା, ମଟନ୍ ପୁରା ହେଭି ଫ୍ଲେଭର। ଆଉ ମୋତେ ଚାରିରୁ ପାଞ୍ଚ ପିସ୍ ଦେଇଛନ୍ତି ମଟନ୍, ମଟନ୍ ମିଳିଲେ ମୁଁ ପରେ କହିଦେବି କେତେ ଟଙ୍କା ପଡ଼ୁଛି, ଠିକ୍ ଅଛି ମୁଁ ଜାଣିନି ଆକ୍ଚୁଆଲି। ଆଉ ସେ ନର୍ମାଲ୍ ଚିପ୍ସ ଖଣ୍ଡେ ହଉ, କେତେ ବଢ଼ିଆରେ କ୍ରିସ୍ପି ଫ୍ରାଏ କରୁଛନ୍ତି, ମୁଁ ଏବେ ଜାଣିପାରୁଛି ଲୋକମାନେ ଘାଣ୍ଟ କାଇଁ ପାର୍ସଲ୍ କରି ନେଉଛନ୍ତି। ଏଇ ଘାଣ୍ଟ ନେଇଯିବିନି, ଆଜି ଦରକାର ନାହିଁ, ଖାଲି ଭାତ ଘାଣ୍ଟରେ ଲୋକ ଉଡ଼େଇ ଦେବେ ଗୁଡ଼ା। ଭାଇନା ମୋତେ ଖୁସିରେ ଗୋଟେ ମଟନ୍ ପିସ୍ ଏକ୍ସଟ୍ରା ଦେଇଦେଲେ, ଧନ୍ୟବାଦ ଭାଇନା। ଭାଇ ଗ୍ରେଭି କ'ଣ କହିବି, ଆଜି ବାଡ଼େଇକି ଯିବି ଯାଉଛୁ। ସବୁ ଲୋକ କୁହନ୍ତି ଭାଇ ଏତେ ଖାଉଛ ଆଉ କେମିତି କ'ଣ ହଜମ କରୁଛ, ଏସେ ମୁଁ ଭିଡ଼ିଓ ବନେଇଲା ବେଳେ ନା ମାତ୍ର ଗୋଟେ ଦୁଇ ପିସ୍ ଟେଷ୍ଟ କରେ ଆଉ ଛାଡ଼ିଦିଏ ସବୁ, ହେଲା ମାନେ ଯିଏ ମୋ ଟିମ୍ ମେମ୍ବର୍ ଥାଏ ତାକୁ ଦେଇଦିଏ, ସେ ଖାଇଦିଏ ନହେଲେ ଆଉ ଏକ୍ସଟ୍ରା ଯଦି ମଗାଇ ମଗାଇ ଦିଏ ଖାଇଦିଅନ୍ତି ଯାହା ବି ହୁଏ। କିନ୍ତୁ ଆଜି ଭାଇ ସବୁ ଉଡ଼େଇକି ଯିବି, ସତ ଦେବୁ ଏଭଳିଆ ମଟନ୍ ମିଳିବନି। ଜିନିଷଟା ଦେଖନ୍ତୁ ମୁଁ ଡାଇରେକ୍ଟ ଆସି ପହଞ୍ଚିଲି, ଯେତେବେଳେ ମଟନ୍ ଏଭଳିଆ କ୍ୱାଲିଟି ତା ମାନେ କ'ଣ, ଯେତେବେଳେ ଆପଣ ଆସିଲେ ବି ଏଭଳିଆ ଖାଇବେ, ବୁଝିପାରିଲେ ନା କ'ଣ କହିବାକୁ ଚାହୁଁଛି। ବଡ଼ ଗୋଟେ ପିସ୍ ଆସିବ କ'ଣ, ମୁଁ କେତେବେଳେ ଖାଉଛି, ଲୋକମାନେ ଆସୁଛନ୍ତି ଆଡ଼େ ପାର୍ସଲ ବି ଚାଲିଛି, ଦେଖନ୍ତୁ ଦେଖିଲେ ତ ମାନେ କ'ଣ ଚିଙ୍ଗୁଡ଼ି। ଆଜ୍ଞା ଆଜ୍ଞା ଯାହା ହଉ, ଦେଖନ୍ତୁ ଏଠି ଚିଙ୍ଗୁଡ଼ି ବି ଆପଣଙ୍କୁ ମିଳିଯିବ, ଜଷ୍ଟ ଏ ବାହାରିଲା ତ। ଭାଇ କ'ଣ ହେଇଛି, ଆଇ ଦେଖନ୍ତୁ ଚିଙ୍ଗୁଡ଼ି ଝୋଳର ଟେକ୍ସଚର୍ ଦେଖି ଜାଣିପାରୁଥିବେ ରୋଷେଇଟା କ'ଣ ହେଇଥିବ। ଭାଇନା ମୋର କେତେ ହେଲା କହିଲେ, ମଟନ୍ ଆଉ ଚିଙ୍ଗୁଡ଼ି ପଛେ ଦେଇଥିଲେ, ମଟନ୍ ମିଳିଲେ କେତେ ନେଉଛନ୍ତି, ଶହେ ଅଶୀ ଟଙ୍କା। ସେଇ ଭିଡ଼ିଓରେ କମେଣ୍ଟ ଆସିଲା, ଆଚ୍ଛା ଆଚ୍ଛା ନାଇଁ ବଢ଼ିଆ ହେଲା, ବଢ଼ିଆ ଖାଇଲା ଏଠି ପ୍ରାୟ ଆଇଟମ୍ ଆସନ୍ତି ବୋଧେ। ଏଠି ଘରଟା ଏଇଠି ଲୋକାଲ ବଢ଼ିଆ। ହଉ ଭାଇ ରହିଲି ଭାଇ, ନା ଆସୁଛି ଆଜ୍ଞା। ଦେଖନ୍ତୁ ଗହଳି, ରୋଡ଼ ଜାମ୍ ହେଇଗଲାଣି ପୁରା। ମୁଁ ଆଜି ବାଇକ୍ ଧରିକି ଗୋଟେ କାମରେ ଆସିଥିଲି କାକଟପୁର, ଭାବିଲି ନାଇଁ ଏପଟେ ତ ଆସିଛି ଖାଇଦେଇକି ପଳେଇବି ଆଉ, ଖାଲି ତ ପାର୍ସଲ ଆଉ, ଚାଲ ଯିବା। ତ ମୁଁ ଏବେ ରିଟର୍ଣ୍ଣ କରିକି ପୁଣି ଆସି ପହଞ୍ଚିଯାଇଛି ନିମାପଡ଼ାରେ, ଆଉ ମୁଁ ଯାଉଛି ଏବେ ଟିକେ ଛେନା ଝିଲି ଘରକୁ ନେଇଯିବି, କାହିଁକି ପରେର ବାର୍ଥଡେ ଅଛି ଆଗକୁ। ଦେଖନ୍ତୁ ପହଞ୍ଚିଯାଇଛି ନିମାପଡ଼ା ଫେମସ୍ ଆର୍ତ୍ତବନ୍ଧୁ ସାହୁ ଝିଲ୍ଲି, ଏଠି ବହୁତ ବଢ଼ିଆ ମିଳେ, ମୁଁ ଗୋଟେ ଥର ଆସିଛି ଆଗରୁ। ଏଇଟା ଏବେ ହେଇଛି ନା, ଦେଖନ୍ତୁ ଆଚ୍ଛା ରାତିରେ ହୁଏ ସକାଳେ ବିକ୍ରି ନା କ'ଣ, ଏଗାର ଟଙ୍କା ଲେଖା ପିସ୍ ଆଉ, ଏଇ ତିରିଶ ପିସ୍ ଖଣ୍ଡେ ଦେଇଦିଅନ୍ତୁ, ଦେଇଦିଅନ୍ତୁ ଛବିଶ ଖଣ୍ଡେ ଦେଇଦିଅନ୍ତୁ, ହେଇଗଲେ ଛଅଟା ହେଇଗଲା ତ, ହଁ ଠିକ୍ ଅଛି ରେଡ଼ି। ତ ପାର୍ସଲ ନେଇଗଲି ଝିଲ୍ଲି ନିମିକି ଆଉ ବାକି ସବୁ ଜିନିଷ, ଏଇଟା ହେଉଛି ବଗିରା ଟୁ କେମିତି ଦେଖାଉଛି ଦେଖିଲା। ତ ବାଟରେ ଆଉ ଗୋଟେ ଜାଗାରେ ରହିଯାଇଛି, ଏଇଟା କ'ଣ ଚରପଦା ଗାଁଟା ନା, ମାଉସୀ ଦେଖିକି ମାଉସୀ ଦୋକାନକୁ ପଳାଇଲି ଆଉ, ମାଉସୀଠୁ କ'ଣ ଏଠି ସିଙ୍ଗଡ଼ା କରୁଛନ୍ତି, ଟିକେ ନେଇଥାନ୍ତି, ଫୋନ୍ ପେ ତ କାମ କରୁନି, ମୋର ପଚାଶ ଟଙ୍କା ହେବ, ଆଉ ଦେଇଦିଅ ପାଞ୍ଚ ଟଙ୍କା ଲେଖାଦି, ଆଉ ଦେଇଦିଅନ୍ତୁ ଦେଇଦିଅନ୍ତୁ ଦଶ ପିସ୍ ଦେଇଦେବେ, ପାଞ୍ଚ ମାସ ଟଙ୍କାଟେ କେମିତି ଦେବେ, ମୋ ପକେଟ୍ ଖାଲି ହେଇଯିବ, କ'ଣ କରିବା ଫୋନ୍ ପେ ହେଉନି, ମୋ ପରେ କ୍ୟାସ୍ ବି ନାହିଁ। ଝିଲ୍ଲି ବି କରୁଛନ୍ତି ନୁହେଁ କି, ଏ ଝିଲ୍ଲି କେତେ ଟଙ୍କା ଲେଖା, ସାତ ଟଙ୍କା, ଆଉ ବଢ଼ିଆ। ଆଉ ମୁଁ ସେଠୁ ଏବେ ଏଗାର ଟଙ୍କା ଦେଇକି ନେଇଗଲି ଝିଲ୍ଲି, ଯେଉଁ କ'ଣ ସେଇଟା ଯେଉଁ ଫେମସ୍ ଯେଉଁ
ঠিক কথা কহিল সাত টাকা লাগা নুকি বড়িয়া বড়িয়া কালি ঝুয়ো জন্মদিন তো মোর দেখিলি ভালো জিলাপি এই জিলাপির বড়িয়া লাগে খাইবে এবেকার যে জিলাপি আছে সে কাম ন এই জিলাপি টিকে খটা খটা লাগে ভালো লাগে খাইবে আপন আগর সব এসব বনা দিন কি সব বনা দিন আপনার নাটা কোণ আপনার ঘরটা এই চন্দ্রপদা সেপট সাই নাকি আচ্ছা আচ্ছা দেখুন মাউসী মতো গোটে সিঙ্গড়া দেলে খাইবে ମାଗଣାରେ ଆଜି ମୁଁ ଖାଇଲି ପରଫେକ୍ଟ କଥା ମାଉସୀ କହିଲେ ମାଉସୀ ତ ବିନା ପିଆଜ ଶୁଣୁନୁ କି ସାଧା ପୁରା ହଁ ମସଲାଟା ବଢିଆ ହେଇଛି ଯଦି ଏପଟେ ଆପଣ ଯାଉଛନ୍ତି କେବେ ନା ମାଉସୀ ଜାଣିନାହାନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି ମୁଁ ଆକ୍ଚୁଆଲି ଭିଡ଼ିଓ ଗୋଟେ କରୁଛି ମୁଁ କହିଲି ଯଦି ଏପଟେ ଯାଉଛନ୍ତି ମାଉସୀ ମୋର ନିଶ୍ଚୟ ଖାଇକି ଯିବେ ଝିଲିପିଲି ସବୁ ମିଳୁଛି ଆଉ ସିଙ୍ଗଡ଼ା ତ ମସ୍ତ ଲାଗିଲା ପୁରା ତ ସାଙ୍ଗମାନେ ମୁଁ ଚାଲିଲି ଘରକୁ ଆଉ ମାଉସୀ ମାନେ କେତେ ବଢ଼ିଆ ଲୋକ କ'ଣ କହିବେ ଭାଇ ଯାହା ହଉ ସଂସାର ଏଭଳିଆ ଲୋକଙ୍କ ଯୋଗୁଁରୁ ଦୁନିଆଟା ଚାଲିଛି ହଁ ଆଉ ଗୋଟେ ଜିନିଷ ଖାଇବା ପରେ ଏ1 ଥିଲା ନିଶ୍ଚୟ ଆସି ଟ୍ରାଏ କରନ୍ତୁ କେଉଁଠି ଆମର ନିମାପଡ଼ାରେ ପୁରା ବୋବାଲ ଖାଇବା ହେଲା ମାନେ କିଛି ୱାର୍ଡ଼ ହିଁ ନାହିଁ ଛାଡ଼ି ଦିଅନ୍ତୁ ଖାଇସାରିଲା ପରେ କମେଣ୍ଟ କରି କହିବେ ଆଉ ତ ଚାଲନ୍ତୁ ରହିଲି ଜୟ ଜଗନ୍ନାଥ Tell me pretty lies look me in the face tell me that you love me even if it's fake